ଥରେ ଗୋଟିଏ ଗାଈ ଜଙ୍ଗଲରେ ଚରୁ ଚରୁ ବାଟ ବଣା ହୋଇଗଲା। ଜଙ୍ଗଲରେ ବୁଲୁଥିଲା ସମୟରେ ହଠାତ୍ ତା ସାମ୍ନାରେ ଗୋଟେ ମହାବଳ ବାଘ ଆସି ହାଜର ହେଇଗଲା। ଗାଈଟିକୁ କହିଲା, ଆଜି ମୁଁ ତୋତେ ଛାଡ଼ିବିନି, ଆଜି ଖାଇବି। ଗାଈଟି ଡରିଗଲା, କିନ୍ତୁ ବୁଦ୍ଧି ଖଟାଇ ଗୋଟିଏ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଉଛନ୍ତି ଜଙ୍ଗଲର ରାଜା। କେତେ କେତେ ଜୀବଜନ୍ତୁ ଖାଇ ଆପଣଙ୍କ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜାଇ ଆସିକି ମୋତେ ଖାଇବେ। ଠିକ୍ କହିଲୁ କହିକି ବାଘ ଯେମିତି ଝରଣା କୂଳକୁ ଯାଇଛି, ଗାଈଟି ସେଠୁ ଚମ୍ପଟ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହେଇଗଲା ଓ ଗାଈଟି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସେଇ ମହାବଳ ବାଘର ଘର। ବାଘ ଯେମିତି ଗୁମ୍ଫାରେ ପଶୁଛି, ଦେଖିଲା କିଏ ଜଣେ ଅନ୍ଧାରରେ ଠିଆ ହେଇଛି। ଗର୍ଜନ କରି କହିଲା, ତୁ କିଏ? ଗାଈଟି ଭାବିଲା, ଏଥର ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ କରି କହିଲା, ମୁଁ ଧପ୍ ଧପ୍ ରାଜା, ମୋର ଶିଙ୍ଗ ଦିଟା ଗୋଜା। ଗୋଟିଏ ଶିଙ୍ଗରେ ଗଛକୁ ଭାଙ୍ଗେ ଆଉ ଦ୍ୱିତୀୟ ଶିଙ୍ଗରେ ବାଘକୁ ମାରେ। ଏହା ଶୁଣି ବାଘ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ଯାଇ ଆଉ ତିନୋଟି ବାଘକୁ ଧରି ଆଣିଲା। ତାଙ୍କରି ଗର୍ଜନରେ ଗୁମ୍ଫାଟି ଥରି ଉଠୁଥାଏ। ଗାଈଟି ଛାତିକୁ ଦମ୍ଭ କରି କହିଲା, ଏ ବାଘ, ତତେ ମୁଁ 5ଟା ବାଘ ଆଣିବା ପାଇଁ କହିଥିଲି, ତୁ କ'ଣ 3ଟା ଆଣିଛୁ? ଆସ, ତତେ ଆଗ ଖାଇବି। ଏହା ଶୁଣି ବାଘମାନେ ଭାବିଲେ, ଏ ବାଘଟା ଆମକୁ ଏଠିକି ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଦୌଡ଼ିଲେ। ତାପରେ ସକାଳ ହେବାରୁ ଗାଈଟି ନିଜ ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଈଟି ନିଜରୁ ଅଧିକ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜର ଜୀବନ ବଞ୍ଚାଇ ପାରିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବା ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆଣୁଥିବି। ଧନ୍ୟବାଦ।